ନମସ୍କାର ଚାଷୀ ଭାଇ ଓ ଭଉଣୀମାନେ, ଆପଣ ଦେଖୁଛନ୍ତି ଖବର ଦର୍ପଣ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ଆଜିର ଏହି ବିଶେଷ ପାଣିପାଗ ଖବର ସମ୍ପୂର୍ଣ୍ଣ ଭାବେ ଆପଣମାନଙ୍କ ପାଇଁ। ଚାଲନ୍ତୁ ଜାଣିବା 21 ଅଗଷ୍ଟ ଜୁଲାଇ ମଙ୍ଗଳବାରରେ କେଉଁ ଜିଲ୍ଲାରେ କେମିତି ପାଗ ରହିବ ଏବଂ କୃଷି କାମରେ କେଉଁ ସାବଧାନତା ଅବଲମ୍ବନ କରିବା ଉଚିତ। ତା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଏମିତି ପ୍ରତିଦିନ ପାଣିପାଗର ସଠିକ୍ ସୂଚନା ପାଇପାରିବେ। ତ ଚାଲନ୍ତୁ ଜାଣିବା ଆଗକୁ କେମିତି ରାଜ୍ୟର ପାଣିପାଗ ରହୁଛି। ତ ଦର୍ଶକ ବନ୍ଧୁ, ଆପଣଙ୍କ ସୁବିଧା ପାଇଁ ଆମେ ଏହି ପାଣିପାଗ ମାନଚିତ୍ରକୁ ନେଇ ସମ୍ପୂର୍ଣ୍ଣ ତଥ୍ୟ ଦେବୁ, ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବିଶେଷ କରି ଉତ୍ତର ଓଡ଼ିଶାର କିଛି ଜିଲ୍ଲା ପାଇଁ ଏହି ସମୟ ମଧ୍ୟରେ ପାଣିପାଗ ଉପରେ ନଜର ରଖିବା ଆବଶ୍ୟକ। ମାନଚିତ୍ରରେ ହଳଦିଆର ରେଖାଯାଉଥିବା ଦିଆ ରଙ୍ଗରେ ଦେଖାଯାଉଥିବା ଜିଲ୍ଲାଗୁଡ଼ିକରେ ଆଇସୋଲେଟେଡ୍ ହେଭି ରେନଫଲ୍ ବା ବିଚ୍ଛିନ୍ନ ଭାବରେ ପ୍ରବଳ ବର୍ଷାର ସମ୍ଭାବନା ଦର୍ଶାଯାଇଛି। ଏହି ହଳଦିଆ ଅଞ୍ଚଳ ମଧ୍ୟରେ ରହିଛି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲା। ତେଣୁ ଏହି ଚାରିଟି ଜିଲ୍ଲାର ଲୋକମାନେ ବିଶେଷ ଭାବରେ ପାଣିପାଗ ଉପରେ ନଜର ରଖନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା କେଉଁ ଜିଲ୍ଲାରେ କିଭଳି ପାଣିପାଗ ରହିପାରେ। ସର୍ବପ୍ରଥମେ ସୁନ୍ଦରଗଡ଼ ଜିଲ୍ଲା। ମାନଚିତ୍ରରେ ସୁନ୍ଦରଗଡ଼ ହଳଦିଆ ରଙ୍ଗରେ ରହିଛି। ଏଠାରେ ବିଚ୍ଛିନ୍ନ ଭାବରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଦର୍ଶାଯାଇଛି। ତେଣୁ ସୁନ୍ଦରଗଡ଼ ଜିଲ୍ଲାର କିଛି ସ୍ଥାନରେ ହଠାତ୍ ଭାବରେ ବର୍ଷା ବଢ଼ିପାରେ। ବର୍ଷା ସମୟରେ ଯାତାୟାତ କରୁଥିବା ଲୋକମାନେ ସତର୍କ ରହିବା ଭଲ। ଏହାପରେ ଆସୁଛି କେନ୍ଦୁଝର ଜିଲ୍ଲା। କେନ୍ଦୁଝର ମଧ୍ୟ ମାନଚିତ୍ରରେ ହଳଦିଆ ରଙ୍ଗରେ ରହିଛି। ଏଠାରେ ମଧ୍ୟ ବିଚ୍ଛିନ୍ନ ଭାବରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ବିଶେଷ କରି ପାହାଡ଼ିଆ ଓ ତଳିଆ ଅଞ୍ଚଳରେ ଅଧିକ ବର୍ଷା ହେଲେ ସ୍ଥାନୀୟ ଭାବରେ ପାଣି ଜମିବାର ସମ୍ଭାବନା ରହିପାରେ। ତେଣୁ କେନ୍ଦୁଝରବାସୀ ବର୍ଷା ସମୟରେ ଅନାବଶ୍ୟକ ଭାବରେ ଦୂର ଯାତ୍ରା କରିବାରୁ ଦୂରେଇ ରହନ୍ତୁ। ଏହାପରେ ମୟୂରଭଞ୍ଜ ଜିଲ୍ଲା। ମୟୂରଭଞ୍ଜ ମଧ୍ୟ ହଳଦିଆ ରଙ୍ଗରେ ଦର୍ଶାଯାଇଛି ଅର୍ଥ ମୟୂରଭଞ୍ଜ ମଧ୍ୟ ହଳଦିଆ ରଙ୍ଗରେ ଦର୍ଶାଯାଇଛି, ଅର୍ଥାତ୍ ଏଠାରେ ମଧ୍ୟ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଜିଲ୍ଲାର ସମସ୍ତ ସ୍ଥାନରେ ସମାନ ଭାବରେ ପ୍ରବଳ ବର୍ଷା ହେବ ବୋଲି ଏହାର ଅର୍ଥ ନୁହେଁ। କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ବର୍ଷାର ପରିମାଣ ଅଧିକ ହୋଇପାରେ। ବାଲେଶ୍ୱର ଜିଲ୍ଲା ମଧ୍ୟ ଏହି ହଳଦିଆ ଅଞ୍ଚଳ ମଧ୍ୟରେ ରହିଛି। ତେଣୁ ବାଲେଶ୍ୱରର କିଛି ସ୍ଥାନରେ ମଧ୍ୟ ବିଚ୍ଛିନ୍ନ ଭାବରେ ପ୍ରବଳ ବର୍ଷା ହୋଇପାରେ। ପାଣିପାଗ ବିଭାଗର ମାନଚିତ୍ରରେ ହେଭି ରେନ୍ର ଅର୍ଥ ହେଉଛି ପ୍ରାୟ 7 ସେଣ୍ଟିମିଟରରୁ 21 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା। ତେଣୁ ଯେଉଁ ଅଞ୍ଚଳରେ ଅଳ୍ପ ସମୟ ମଧ୍ୟରେ ଅଧିକ ବର୍ଷା ହେବ, ସେଠାରେ ରାସ୍ତାଘାଟରେ ପାଣି ଜମିବା, ଯାତାୟାତରେ ସମସ୍ୟା ଏବଂ ତଳିଆ ଅଞ୍ଚଳରେ ଜଳବନ୍ଦୀ ଭଳି ପରିସ୍ଥିତି ଦେଖାଦେଇପାରେ। ଏବେ ଆସନ୍ତୁ ଦେଖିବା ଅନ୍ୟ ଜିଲ୍ଲାଗୁଡ଼ିକର ସ୍ଥିତି। ମାନଚିତ୍ରରେ ଓଡ଼ିଶାର ଅଧିକାଂଶ ଜିଲ୍ଲା ସବୁଜ ରଙ୍ଗରେ ଦର୍ଶାଯାଇଛି। ଏହି ସବୁଜ ରଙ୍ଗର ଅର୍ଥ ହେଉଛି ଏହି ଦିନ ପାଇଁ କୌଣସି ବିଶେଷ ଚେତାବନୀ ଦର୍ଶାଯାଇ ନାହିଁ। ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୋଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା ଏବଂ ମାଲକାନଗିରି ଭଳି ଜିଲ୍ଲାଗୁଡ଼ିକ ମାନଚିତ୍ରରେ ସବୁଜ ରଙ୍ଗରେ ଦେଖାଯାଉଛି। ତେବେ ସବୁଜ ରଙ୍ଗ ଥିଲେ ମଧ୍ୟ ଏହାର ଅର୍ଥ ଏନୁହେଁ ଯେ ସେଠାରେ ବର୍ଷା ହେବ ନାହିଁ। ସ୍ଥାନୀୟ ପାଣିପାଗ ଅନୁସାରେ ହାଲୁକା କିମ୍ବା ମଧ୍ୟମ ବର୍ଷା ହୋଇପାରେ। ତେଣୁ ନିଜ ଅଞ୍ଚଳର ସ୍ଥାନୀୟ ପାଣିପାଗ ସୂଚନା ଉପରେ ମଧ୍ୟ ନଜର ରଖିବା ଜରୁରୀ। ବର୍ତ୍ତମାନ ଚାଷୀ ଭାଇମାନଙ୍କ ପାଇଁ କିଛି କଥା। ଯେଉଁ ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ସେଠାରେ ଚାଷ ଜମିରେ ଅଧିକ ପାଣି ଜମି ନ ରହିବା ପାଇଁ ନାଲି କିମ୍ବା ଜଳ ନିଷ୍କାସନ ବ୍ୟବସ୍ଥା ଉପରେ ଧ୍ୟାନ ଦିଅନ୍ତୁ। ବର୍ଷାର ପରିସ୍ଥିତି ଦେଖି ଚାଷ କାମ କରନ୍ତୁ। ଆକାଶରେ ଘଡ଼ଘଡ଼ି କିମ୍ବା ବଜ୍ରପାତ ଦେଖାଦେଲେ ଖୋଲା ପଡ଼ିଆରେ ରହିବା ଉଚିତ ନୁହେଁ। ବିଶେଷ କରି ବର୍ଷା ଓ ବଜ୍ରପାତ ସମୟରେ ଗଛ ତଳେ ଆଶ୍ରୟ ନେବାରୁ ଦୂରେଇ ରୁହନ୍ତୁ। ସୁରକ୍ଷିତ ପକ୍କା ଘର। ଯେଉଁମାନେ ଦୁଇ ଚକିଆ ଗାଡ଼ିରେ ଯାତାୟାତ କରୁଛନ୍ତି, ବର୍ଷା ଅଧିକ ହେଲେ ରାସ୍ତା କଡ଼ରେ ସୁରକ୍ଷିତ ସ୍ଥାନରେ ଅଟକିଯିବା ଭଲ। ନଦୀ, ନାଳା କିମ୍ବା ପାଣି ଜମିଥିବା ରାସ୍ତା ପାର ହେବା ସମୟରେ ବିଶେଷ ସାବଧାନ ରୁହନ୍ତୁ। ସେହିପରି ମାନଚିତ୍ରରେ ହଳଦିଆ ରଙ୍ଗରେ ଥିବା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାବାସୀ ଏହି ସମୟ ମଧ୍ୟରେ ପାଣିପାଗ ଉପରେ ଅଧିକ ନଜର ରଖନ୍ତୁ। ମନେ ରଖନ୍ତୁ, ଏହି ଚେତାବନୀର ଅର୍ଥ ସମଗ୍ର ଜିଲ୍ଲାରେ ଏକାସାଙ୍ଗରେ ପ୍ରବଳ ବର୍ଷା ହେବ ନୁହେଁ। କିଛି ସ୍ଥାନରେ ବିଚ୍ଛିନ୍ନ ଭାବରେ ଭାରୀ ବର୍ଷା ହୋଇପାରେ। ତେଣୁ ସ୍ଥାନୀୟ ପାଣିପାଗ ଅପଡେଟ୍ ଏବଂ ପ୍ରଶାସନର ସୂଚନାକୁ ଗୁରୁତ୍ୱ ଦିଅନ୍ତୁ। ତେବେ ଆଜିର ଓଡ଼ିଶା ପାଣିପାଗ ଅପଡେଟ୍ ଏତିକି। ଆପଣଙ୍କ ଜିଲ୍ଲାର ପାଣିପାଗ କେମିତି ରହିଛି, ତଳେ କମେଣ୍ଟ କରି ଜଣାନ୍ତୁ। ଏହି ପାଣିପାଗ ସୂଚନା ଆପଣଙ୍କ ପାଇଁ ଉପଯୋଗୀ ଲାଗିଥିଲେ ଭିଡିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପରିବାର ଓ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଏଭଳି ନିୟମିତ ଓଡ଼ିଶା ପାଣିପାଗ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ। ସୁରକ୍ଷିତ ରୁହନ୍ତୁ, ସଚେତନ ରୁହନ୍ତୁ।